କବିତାର ଶୀର୍ଷକ ନାରୀର କୋହ। ଉପସ୍ଥାପନା ଶକୁନ୍ତଳା ପରିଡ଼ା। ମା, ତୁ ମୋତେ ତୋ ଛାତିରେ ଜାବୁଡ଼ି ଧରିଲେ ଯେତିକି କଷ୍ଟ ହେଉନଥିଲା, ସେମାନେ ଯେତେବେଳେ ମୋ ହାତ ଗୋଡ଼କୁ ଜାବୁଡ଼ି ଧରୁଥିଲେ, ସତରେ ବହୁତ କଷ୍ଟ ହେଉଥିଲା ମା। ମା, ତୁ ମୋତେ ଏ ଜହ୍ନକୁ ଦେଖେଇ ଛୁଆବେଳେ ଖୁଆଇ ଦେଉଥିଲୁ ନା, କହୁଥିଲୁ ଏ ଜହ୍ନ ତୋର ମାମୁଁ। ଜାଣିଛୁ ମା, ଏ ଜହ୍ନ ବି ସେଦିନ ଲୁଚି ଯାଇଥିଲା। ସେ ଅନ୍ଧାର ରାତିରେ ମୋତେ ଭାରି ଡର ଲାଗୁଥିଲା। ଜଣେ ପରେ ଜଣେ ଯେବେ ମୋ ଉପରେ ଅତ୍ୟାଚାର କରୁଥିଲେ, ସତରେ ବହୁତ କଷ୍ଟ ହେଉଥିଲା ମା। ଜାଣିଛୁ ମା, ମୁଁ ବହୁତ ଡାକିଲି, ଚିତ୍କାର ବି କଲି, ମୋତେ ଛାଡ଼ିଦିଅ, ବଞ୍ଚାଅ କହିଲି, ହେଲେ ମୋ ଡାକ କେହି ଶୁଣିଲେନି। ମୋ ଜିଭକୁ କାଟି ମୋତେ ଚୁପ୍ କରିଦେଲେ। ବଞ୍ଚି ଥାଉ ଥାଉ ମୋତେ ସେ ନିଆଁରେ ଜାଳିଦେଲେ। ମୋତେ ଏ ଦୁନିଆ ଆଗରେ ଗୁଳି କରି ମାରିଦେଲେ। ସତରେ ବହୁତ କଷ୍ଟ ହେଉଥିଲା ମା। ମା, ମୋର ଭୁଲ କ'ଣ ଥିଲା? ସେମାନଙ୍କର କ'ଣ କେହି ଭଉଣୀ ନଥିଲେ? ମୁଁ କ'ଣ ତାଙ୍କ ଭଉଣୀ ନଥିଲି? ମୋ ସହ ସେମାନେ କାହିଁକି ଏମିତି କଲେ? ମୋର ଭୁଲ କ'ଣ ଥିଲା? କ'ଣ ମୁଁ ଗୋଟେ ଝିଅ ବୋଲି? ମା, ତୁ ମୋତେ ଜନ୍ମ ଦେବା ପୂର୍ବରୁ କାହିଁକି ମାରିଦେଲୁନୁ? ସତରେ ବହୁତ କଷ୍ଟ ହେଉଥିଲା ମା। କବିତାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ଏମିତି ନୂଆ ନୂଆ ରଚନାବଳୀ ଦେଖିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ନ ଭୁଲନ୍ତୁ। ଧନ୍ୟବାଦ।